ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଷ୍ଟଡିଆଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡ, ସିଟିଭିଡି ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଥିବେ ନନ୍ ଭର୍ବାଲ୍ ରିଜନିଂ ଗୋଟେ ପାର୍ଟ ରହୁଛି ଆପଣ ସିଲାବସ୍ର, ଯେଉଁଟାକି କମ୍ପଲସରି ପାର୍ଟରେ ଆପଣଙ୍କର ଆସୁଛି। ତ ଏଥିରେ ଆପଣଙ୍କୁ କହିବାକୁ ଚାହିଁବି, ସିଟିଭିଡି ଏକ୍ଜାମ୍ କେବଳ ନୁହେଁ, ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଆପଣ ନନ୍ ଭର୍ବାଲ୍ ରିଜନିଂ ହେଉଛି ଆପଣଙ୍କର ମ୍ୟାଣ୍ଡେଟୋରୀ, ମାନେ ଏଥିରେ ଯେମିତି ହେଲେ କମ୍ପଲସରି ଆପଣଙ୍କର ଏଇଟା ଆସେ। ତ ଏମିତି ନାହିଁ ଏବେ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଟ୍ରିକ୍ସ ମେଥଡ୍ ଚାହୁଁଛନ୍ତି, ତ ଫ୍ୟୁଚର୍ ଆପଣଙ୍କର କାର୍ଯ୍ୟରେ ଲାଗିବନି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ କେମିତି ଆପଣ ରିଜନିଂ ର ନନ୍ ଭର୍ବାଲ୍ ରିଜନିଂ କେମିତି ପ୍ରାକ୍ଟିସ୍ କରିପାରିବେ, କେମିତି ଟ୍ରିକ୍ ଲଗେଇ ଆପଣ ଏକ୍ଜାମ୍ର ମାନେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ପାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ନନ୍ ଭର୍ବାଲ୍ ରିଜନିଂରେ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କର ଆସେ ଆଉ ତା'ର ଆନ୍ସର୍ ମଧ୍ୟ ଏଇଭଳିଆ ଆସେ। ଆପଣ କେମିତି ସିଲେକ୍ଟ କରି ମାନେ ଚେକ୍ କରି ଜାଣିପାରିବେ ଆପଣଙ୍କର କେଉଁ ଆନ୍ସର୍ଟା ଠିକ୍ ହେବ। ତ ଏଇଠି ଦେଖନ୍ତୁ, ଆପଣଙ୍କର 6 ନମ୍ବର୍ ଗୋଟେ ଅଛି ପ୍ରୋବ୍ଲେମ୍ ଫିଗର୍, ଆଉ ତଳେ ଆନ୍ସର୍ ଫିଗର୍ ଦେଇଛି। ପ୍ରୋବ୍ଲେମ୍ ଫିଗର୍ରୁ 3ଟା ଦେଇଛି ଆଉ 4ଟା ଅପସନ୍ ବେଳକୁ ଆପଣଙ୍କୁ ଆନ୍ସର୍ ଫିଗର୍କୁ ଦେଖିବାକୁ ପଡ଼ିବ, କେଉଁ 4 ଅପସନ୍ରେ କେଉଁ ଆନ୍ସର୍ଟା ଆପଣଙ୍କର ହେବ। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ଅଛି 6 ନମ୍ବର୍ରେ, ଆପଣଙ୍କର ଗୋଟେ ସ୍କୋୟାର୍ ବକ୍ସ ଅଛି, ତାକୁ ଡିଭାଇଡ଼୍ କରାଯାଇଛି। ଯେଉଁ ସ୍କୋୟାର୍ ବକ୍ସ ଡିଭାଇଡ଼୍ କରାଯାଇଛି, ଏଇ ସ୍କୋୟାର୍ ଯେଉଁ ମଝିରୁ ଡିଭାଇଡ଼୍ ଆପଣଙ୍କର ହେଇଛି, ଦେଖନ୍ତୁ ଏଇ ପୋର୍ସନ୍ଟା ଆପଣଙ୍କର ଏଇ ପୋର୍ସନ୍ଟା ଉପରକୁ ରହିଲା, ଆଉ ଯେଉଁ ତଳ ପୋର୍ସନ୍ଟା ଏଇ ଯେଉଁ ଏଇ ବଡ଼ ପୋର୍ସନ୍ଟା ଆପଣଙ୍କର ଉପର ଭାଗ ପୋର୍ସନ୍ଟା ସେଇଟା ତଳକୁ ରହିଲା, ବୁଝିପାରିଲେ। ତ ପୋର୍ସନ୍ଟା ହେଇକି ଏଇ ଆନ୍ସର୍ଟା ଆପଣଙ୍କର ହେଲା। ତ ଏଇ ଯେଉଁ ବୃତ୍ତଟା ଅଛି ଆପଣଙ୍କର ସେଇଟା କେମିତି ହେବ, ତ ଏଇଠି ଦେଖିଲେ ଆପଣ ଏଇଟା ଡିଭାଇଡ଼୍ ହେଇକି କେମିତି ତଳ ଉପରେ ହେଇଛି, ତ ଏଇ ବୃତ୍ତଟା ଆପଣ ଦେଖନ୍ତୁ ସେଇଟା ମଧ୍ୟ କେମିତି ହେବ, ଚିନ୍ତା କରନ୍ତୁ। ନା ଏଇଟା ଯେହେତୁ ସିଧା ଯେମିତି ଅଛି ହେଇଛି, ତ ଆପଣଙ୍କର କରେକ୍ଟ ଆନ୍ସର୍ ହେବ ବି, କେବଳ ଏହାର ଏଇଟା ଆକୁ କମ୍ପେୟାର କରିକି ହେଲା, ଏଇଟାକୁ କମ୍ପେୟାର କରିକି ତା'ର କ'ଣ ଆନ୍ସର୍ ହେବ। ଆପଣ ଫାର୍ଷ୍ଟ ଦେଖିବେ, ଆପଣ ପ୍ରଥମ ଯେଉଁ କ୍ୱେଶ୍ଚିନ୍ର ଫାର୍ଷ୍ଟ ଆପଣଙ୍କର ରହୁଛି ଯେଉଁଟା ପ୍ରଥମେ ଏଇଟା ରହିଲା, ତାକୁ ଆପଣ ଦେଖିକି ଆପଣ ଏହା ସାଙ୍ଗରେ କମ୍ପେୟାର କଲେ, ୟାକୁ କମ୍ପେୟାର କଲେ ଫାର୍ଷ୍ଟରୁ ସେକେଣ୍ଡ ହେବ ସାଙ୍ଗରେ, ତା'ପରେ ଥାର୍ଡ଼କୁ ଫୋର୍ଥ ତା ସାଙ୍ଗରେ କ'ଣ ହେବ, ସେ ଫାର୍ଷ୍ଟରୁ ସେକେଣ୍ଡକୁ କମ୍ପେୟାର କରିବେ, ଯେମିତି ଥାର୍ଡ଼କୁ ଫୋର୍ଥ ସହିତ, ଥାର୍ଡ଼କୁ କମ୍ପେୟାର କରିବେ ଫୋର୍ଥ ସହିତ, ଦେଖିବେ ଏଇଟା ଏମିତି ହେଇଛି ମାନେ ଏଇଟା ଏମିତି ହେଇଛି, ସେ ଅନୁସାରେ ଆପଣ ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ, କାହିଁକିନା ଆମେ ଯେଉଁ ଦେଖିଛେ ଗୋଟିକିଆ ପୁରା ସେ ତ ସେମିତି ନାହିଁ, ଯେହେତୁ ଏଇଗୋଟା ହିଁ ଆପଣଙ୍କର କରେକ୍ଟ ହେବ, ଏଇ ଯେଉଁ ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ଯଦି କିଛି ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଲେ ମୁଁ ଆପଣଙ୍କୁ ମୋତେ ବୁଝାଇଦେବି, କିଛି ଅସୁବିଧା ନାହିଁ। ତ 7 ନମ୍ବର୍ ଦେଖନ୍ତୁ, ପ୍ରୋବ୍ଲେମ୍ ଫିଗର୍ ଦେଖନ୍ତୁ, ଏଇଟା ମୁଁ ଦେଖୁଛି, ଏଇଟା ଦେଖନ୍ତୁ ପ୍ରୋବ୍ଲେମ୍ ଫିଗର୍ ଏଇଟା ଫାର୍ଷ୍ଟ ରହିଛି, ଦେଖନ୍ତୁ ଷ୍ଟ୍ରେଟ୍ ଲାଇନ୍ ଆପଣଙ୍କ 3ଟା ଯାଇଛି, ଆଉ ଯେଉଁଟା ଭର୍ଟିକାଲ୍ ଲାଇନ୍ ଆପଣଙ୍କର ଯାଇଛି ସେଇଟା ଆପଣଙ୍କର ଦେଖନ୍ତୁ 4ଟା ଯାଇଛି, 4ଟା ଯାଇଛି, ସରି ଭୁଲ କହିଲି, ଆପଣଙ୍କର ଯେଉଁ ହରିଜେଣ୍ଟାଲ୍ ଲାଇନ୍ ଯାଇଛି ଆପଣ 3ଟା ଯାଇଛି, ଭର୍ଟିକାଲ୍ ଲାଇନ୍ ଯାଇଛି 4ଟା, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ ସେକେଣ୍ଡ ଅପସନ୍ କ'ଣ ହେଇଯାଇଛି, ନା ଆପଣଙ୍କର ଭର୍ଟିକାଲ୍ ଲାଇନ୍ ଯେଉଁ ଆପଣଙ୍କର ଅଛି, ଭର୍ଟିକାଲ୍ ଲାଇନ୍ ଆପଣଙ୍କର ଯେଉଁ ଅଛି ସେଇଟା ହେଇଯାଇଛି ଆପଣଙ୍କର 3ଟା, ଯେଉଁଟା 4ଟା ଥିଲା, ଆଉ ହରିଜେଣ୍ଟାଲ୍ ଆପଣଙ୍କର ଯେଉଁଟା ଅଛି ମୁଁ ଆପଣଙ୍କୁ ପୁରା ନର୍ମାଲରେ କହିଦେଉଛି। ଆପଣଙ୍କର ଦେଖନ୍ତୁ ଫାର୍ଷ୍ଟ ଅପସନ୍ରେ 3ଟା ଲାଇନ୍ ଯେଉଁଟା ଆପଣଙ୍କର ଅଛି ସିଧା ହେଇକି ପୁରା ଭୂମି ସମତଳ ସହିତ, ସେଇଟା ଆପଣ 3ଟା ଅଛି, ଆଉ ଯେଉଁଟା ଉପରକୁ ଉଠି ହେଲା ଭଳିଆ ହେଇକି ଅଛି ସେଇଟା ଆପଣ 4ଟା ଅଛି। ସେକେଣ୍ଡ ଅପସନ୍ ଆପଣ ସେଇଟା 3ଟା ହେଇଯାଇଛି, ଯେଉଁଟା 4ଟା ଥିଲା, ଆଉ ଯେଉଁଟା ଆପଣଙ୍କର 3ଟା ଥିଲା ସେଇଟା 2ଟା ହେଇଛି। ତ ଏଇଠି ଏ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଏଇଟା କେମିତି ହେବ, ନା ଦେଖନ୍ତୁ ଯେ ଷ୍ଟ୍ରେଟ୍ ଲାଇନ୍ ଅଛି ମାନେ ଭୂମି ସମତଳ ସହିତ, ସେଇଟା ଆପଣଙ୍କର ଗୋଟେ ଅଛି, ଆଉ ଯେଉଁଟା ଭର୍ଟିକାଲ୍ ମାନେ ସିଧା ଅଛି ଉପରକୁ ଷ୍ଟ୍ରେଟ୍ ଅଛି ସେଇଟା ଆପଣଙ୍କର 2ଟା ଅଛି। ତ ନେକ୍ସଟ ପାର୍ଟରେ କ'ଣ ହେବ, ନା ଆପଣଙ୍କର ଯେଉଁଟା 2ଟା ଅଛି ସେଇଟା ଗୋଟିଏ ରହିବ, ଆଉ ଯେଉଁଟା ସିଧା ଅଛି ସେଇଟା କିଛି ରହିବ ନାହିଁ। ତ ଦେଖନ୍ତୁ ଏଇଠି ଏ ବି ସି ଡି ରୁ ଅପସନ୍ ଏଇଟା ହିଁ ଆପଣଙ୍କର କରେକ୍ଟ ଆନ୍ସର୍ ହେବ। 11 ନମ୍ବର୍ ଦେଖନ୍ତୁ, ପ୍ରୋବ୍ଲେମ୍ ଫିଗର୍ କ'ଣ ଅଛି, ଦେଖନ୍ତୁ ଇଏ ଗୋଟେ ପାର୍ଟ ଅଛି ଆପଣଙ୍କର ଏମିତି ଅଛି ଏଇଟା, ତା'ପରେ ଦେଖନ୍ତୁ ଏଇଟା ଆପଣଙ୍କ ଘଣ୍ଟା, ଘଣ୍ଟା ଆପଣଙ୍କର କ୍ଲକ୍ ୱାଇଜ୍ ନ ବୁଲିକି ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି। ତ ଏଇଠି ଦେଖନ୍ତୁ ଏପଟକୁ ଏଇଟା କ'ଣ ହେଇଛି, ନା ଏପଟକୁ ଜଷ୍ଟ ଏମିତିକି ବଙ୍କେଇଛି, ତା'ପରେ ଆପଣଙ୍କର ଏମିତି ହେଇଛି ମାନେ ଏମିତି ଆସିଛି, ଏମିତି ହେଇଛି। ତ ତା'ପରେ ଦେଖନ୍ତୁ
ଇ ଗୋଟେ ପାର୍ଟ ଆସିଲା, ଆପଣ ଏଠି ଦେଖନ୍ତୁ ମାର୍କ କରନ୍ତୁ ଫାର୍ଷ୍ଟ ପାର୍ଟକୁ ସେକେଣ୍ଡ ପାର୍ଟ ସହିତ, ତାପରେ ଏଇଠି ଦେଖନ୍ତୁ ଥାର୍ଡ଼ ପାର୍ଟରୁ ଫୋର୍ଥ ପାର୍ଟ କ'ଣ ହେବ, ଫାର୍ଷ୍ଟ ପାର୍ଟରୁ ସେକେଣ୍ଡ ପାର୍ଟ କେମିତି ହେଇଛି ଦେଖନ୍ତୁ, ଥାର୍ଡ଼ ପାର୍ଟରୁ ଫୋର୍ଥ ପାର୍ଟ କ'ଣ ହେବ, ନା ଏ ଥାର୍ଡ଼ ପାର୍ଟଟା ଏମିତି ଆପଣଙ୍କର ଅଛି, ଫୋର୍ଥ ପାର୍ଟ କ'ଣ ହେବ ଚିନ୍ତା କରନ୍ତୁ। ଫୋର୍ଥ ପାର୍ଟ ହେବ ଆପଣଙ୍କର ଏଇଟା ଅପସନ୍ ବି, ଚିନ୍ତା କରି ଦେଖିବେ, ଯଦି ନ ବୁଝିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ, କୌଣସି ଅସୁବିଧା ନାହିଁ। ତ 12 ନମ୍ବର ମଧ୍ୟ ପ୍ରୋବ୍ଲେମ୍ ଫିଗର ଆପଣଙ୍କର ସେଇଭଳିଆ ରହିଛି, ଦେଖନ୍ତୁ ଏଇଟା କେମିତି ହେଇଛି, ବି ଭଳିଆ ହେଇଛି, ତା ତଳେ ଗୋଟେ ସ୍କୋୟାର ବକ୍ସ ଅଛି ଆଉ ତିରଚିହ୍ନଟା ଏମିତି ବୁଲେଇକି ହେଇଛି, ତ ସେଇଟା ଦେଖନ୍ତୁ କେମିତି ବୁଲିଲା ବେଳକୁ ସେପଟୁ ଯେତେବେଳେ ବୁଲି ଯାଇଛି, ବୁଲି ହେଇଛି ମାନେ ଏପଟକୁ ମୁଣ୍ଡ ତାର ଅଛି, ବୁଲିକି ଏପଟକୁ ହେଇଯାଇଛି, ଏପଟକୁ ହେଇଯାଇଛି, ଆଉ ସ୍କୋୟାର ବକ୍ସଟା ତଳେ ପଟେ ଥିଲା ଉପରକୁ ପଳେଇ ଆସିଛି, ଆଉ ଏଇ ଯେଉଁଠି ବଙ୍କା ଭଳିଆ ଏମିତି ହେଇକି ଥିଲା ତୀର ଆରୋ ଚିହ୍ନଟା, ସେଇଟା ତଳ ପଟକୁ ଥିଲା, ସେଇଟା ଉପର ପଟକୁ ହେଇଯାଇଛି, ଠିକ୍ ଅଛି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେମିତି ଆପଣଙ୍କର କ'ଣ ରହିଛି ତାକୁ କମ୍ପେୟାର କରିପାରିବା, ସେମିତି ବି ଅଛି, ବି ଭଳିଆ ଅଛି, ତା ଉପରକୁ ଚିହ୍ନଟା ଯେଉଁ ଅଛି ସେଇଟା ତଳକୁ ହେଇଯିବ, ତଳକୁ ହେଇଯିବ, ଆଉ ତୀର ଚିହ୍ନଟା ଭିତର ପଟକୁ କଟିଯିବ, ଏଇଠି ଯେମିତି ହେଇଛି, ଆଉ ମଝିରେ ଆପଣଙ୍କର ଯେଉଁଟା ଆପଣଙ୍କର ଥିଲା ବିର ବଡ଼ ପାର୍ଟ ଭଳିଆ ସେଇଟା ଉପରକୁ ହେଇଯିବ, ତ ଛୋଟ ପାର୍ଟଟା ତଳକୁ ହେଇଯିବ, ଆଉ ମଝିରେ ବକ୍ସଟା ରହିବ। ତ ଦେଖନ୍ତୁ ଆନ୍ସର୍ଟା କ'ଣ ହେବ, ଆଉ ସେଇଟା ଯେମିତି ଟର୍ଣ୍ଣିଂ ହେଇଥିଲା ଆପଣଙ୍କର, ଏଇଟା ଦେଖନ୍ତୁ ଏମିତି ଷ୍ଟ୍ରେଟ୍ ଥିଲା ଫାର୍ଷ୍ଟ ଅପସନ୍ଟା, ତାପରେ ଏଇଟା ଆପଣଙ୍କୁ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଛି, କେତେ କେତେ ପରସେଣ୍ଟ ବୁଲିଛି, ନା ଏମିତି ଥିଲା ଯେହେତୁ ସିଧା ଥିଲା, ଏମିତି ସିଧା ଥିଲା, ଏମିତି ବୁଲିକି ଏମିତି ହେଇଛି, ମାନେ ଏମିତି ହେଇଛି, ତ ଏଇଟା ସେମିତି ଏମିତି ଅଛି, ତ ବୁଲି କ'ଣ ହେବ, ଏଇଟା ଆପଣଙ୍କର ଏମିତି ଅଛି, ତ ବୁଲିକି ଆପଣଙ୍କର ଏମିତି ହେଇଯିବ, ମାନେ ଏମିତି ହେଇଯିବ, ବୁଝିପାରିଲେ ତ। ତ ଯେହେତୁ ଏମିତି ହେବ ଆପଣଙ୍କର ଏଇଟା ମଝିରେ ଅଛି, ମଝିରେ ଗୋଟେ ଦେଖନ୍ତୁ ଆୟତକାର କ୍ଷେତ୍ର ଅଛି, ତ ସେଇଟା ଆପଣଙ୍କର କୁଆଡ଼େ ଯିବ ହେରି, ନା ଆପଣଙ୍କର ଯେଉଁ ବଡ଼ ବିର ବି ଭଳିଆ ଯେଉଁ ଅଛି ତା'ର ବଡ଼ ପାର୍ଟ ପାଖକୁ ପଳେଇବ ସେଇଟା, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ ଆପଣଙ୍କର ଏମିତି ରହିଲା ଏ ବିଟା, ଏଇଟା ଆପଣଙ୍କର ଏପଟକୁ ରହିଛି, ତ ଏଇଟା ବୁଲିକି ଆପଣଙ୍କର ଏଇଠି ଯେମିତି ଦେଖନ୍ତୁ ଷ୍ଟ୍ରେଟ୍ ଥିଲା, ବୁଲିକି ଏପଟକୁ ଏମିତି ହେଇଗଲା, ତ ଏଇ ଯେଉଁ ଅପସନ୍ଟା ଅଛି ଆପଣଙ୍କର ଏଇଟା ଏମିତି ଅଛି, ସେ ବୁଲିକି ସିଧା ଏମିତି ହେଇଯିବ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଏଇଟା ଆପଣଙ୍କର ଛୋଟ ପଟକୁ ଆର ଚିହ୍ନଟା ବଙ୍କେଇଛି, ତ ଏଇଟା ଦେଖନ୍ତୁ ଅପସନ୍ ସିଟା ଆପଣ ଦେଖନ୍ତୁ, ଛୋଟ ପଟକୁ, ଛୋଟ ପଟ ଯେହେତୁ ଥିଲା ବଡ଼ ପଟକୁ ଏଇଟା ବଙ୍କେଇଛି, ଆଉ କଟିଳେଳି ହେଇଛି, ତାପରେ ଏଇଟା ଦେଖନ୍ତୁ ମଝିରେ ଯେଉଁଟା ଥିଲା ଆୟତକାର କ୍ଷେତ୍ର ତା ମୁଣ୍ଡ ପାଖକୁ ପଳେଇ ଆସିଛି, ତ ଏଇଟା ହିଁ କରେକ୍ଟ ଆନ୍ସର୍, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ତାହେଲେ ଦେଖିବା ନେକ୍ସଟ କିଛି କ୍ୱେଶ୍ଚିନ୍, ଦେଖନ୍ତୁ ଏଇଠି ଆଉ ଗୋଟେ ପାର୍ଟ ମାନେ କ୍ୱେଶ୍ଚିନ୍ ଗୋଟେ ମୁଁ ନେଇଯିବି, 7 ନମ୍ବର କ୍ୱେଶ୍ଚିନ୍, ତ ଆପଣଙ୍କୁ କହିବି ଚାହିଁବି ଯଦି ଆପଣ କିଛି ବୁଝିପାରୁନାହାନ୍ତି ତ କମେଣ୍ଟ ବକ୍ସରେ କୁହନ୍ତୁ, ଯଦି ଆପଣ ବୁଝିପାରୁନାହାନ୍ତି ମୁଁ ଆଉ ଗୋଟେ ଭିଡ଼ିଓ ମଧ୍ୟ କରିକି ଆପଣଙ୍କୁ ପୁରା କ୍ଲିଅରଲି ବୁଝେଇବି, ଆଉ ପେନ୍ ପେପରରେ ଶୋ କରିବି ଆପଣ କେମିତି ଆପଣ ଆଟେଣ୍ଡ କରିପାରିବେ, ବହୁତ ଇଜି ଏଇଟା ଅଛି, ଥରେ ୱାନ୍ସ ବୁଝିଗଲା ପରେ ଯଦି ବୁଝି ନ ପାରୁଛନ୍ତି ମୁଁ ଆପଣ ମେଥଡ଼ ମଧ୍ୟ ନେକ୍ସଟ ଭିଡ଼ିଓରେ କହିପାରିବି, ତ ଯଦି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, କାହିଁକିନା ଏଇ ଯେଉଁ ଆପଣ ରିଜନିଂ ପାର୍ଟଟା ରହୁଛି ଏଇଟା ଆପଣଙ୍କର ପୁରା ଦରକାର ପଡ଼ୁଛି, ମାନେ ଯେକୌଣସି ଏକ୍ଜାମ୍ ବି ହଉ ଆପଣଙ୍କର, ଏ ସେଣ୍ଟ୍ରାଲର ଗଭର୍ଣ୍ଣମେଣ୍ଟର ରେଲୱେ ହଉ କିମ୍ବା ଆପଣ ଯେକୌଣସି ଏକ୍ଜାମ୍ ଦେବେ ଏଇ ପାର୍ଟ ହିଁ ଆପଣଙ୍କୁ ପଡ଼ୁଛି, ଆଉ ଭିଡ଼ିଓଟି ଭଲ ଲାଗୁଛି ମୋ ଆଟେମ୍ପ୍ଟ ଆପଣଙ୍କ ପାଇଁ ଯଦି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ହେବ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ତ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଏଇଟା କଭର୍ କରିଛି ପୂର୍ବରୁ, ତ ଆଉ ଥରେ କହିଦେଉଛି, ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କର ଅଛି ଏଇଟା ଦେଖନ୍ତୁ, ଷ୍ଟ୍ରେଟ୍ ଲାଇନ୍ ଆପଣ ଯାଇଛି କେତେଟା, 1, 2, 3, ଆଉ ଉପରକୁ ଯେଉଁ ଆପଣଙ୍କର ଯାଇଛି 1, 2, 2, 3, 4, ସେଇଟା ଦେଇଛି। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଇଛି ନା, ତିନିଟା ଏ ଯେଉଁ 4ଟା ଥିଲା 3ଟା ହେଇଯାଇଛି,
ଆଉ ଯେଉଁଟା ତିନିଟା ଥିଲା ଏଇଟା ଦୁଇଟା ହେଇଛି, ତ ଦେଖନ୍ତୁ ଏଇଟା କେମିତି ହେବ ନା, ଏଇଟା ଯେଉଁଟା ଷ୍ଟ୍ରେଟ୍ ଏମିତି ସିଧା ଯେଉଁ ଅଛି, ଏମିତି ଯେଉଁ ସିଧା ଅଛି ଆପଣଙ୍କର, ସେଇଟା ଆପଣଙ୍କର କ'ଣ ହେଲା ନା, ସେଇଟା ଆପଣଙ୍କର ଦୁଇଟା ହେଇଗଲା, ଆଉ ଗୋଟେ ଦୁଇଟା ଅଛି, ଆଉ ଏଇଟା ଏମିତି ଯେଉଁ ହେଇଛି ସେଇଟା ଗୋଟେ ଅଛି, ତ ଆପଣଙ୍କର ତା'ପରେ କ'ଣ ହେବ ନା, ଯେଉଁଟା ଦୁଇଟା ଅଛି ସେଇଟା ଗୋଟେ ହେବ, ଆଉ ଯେଉଁଟା ଗୋଟେ ଅଛି ସେଇଟା ମୂଳରୁ ରହିବନି, ତ ଅପସନ୍ ସିଟା ଆପଣଙ୍କର ହେବ କରେକ୍ଟ ଆନ୍ସର୍। ଏଇଟା ଦେଖନ୍ତୁ ଏଇଠି, ଏଇଟା ଦେଖନ୍ତୁ ଏମିତି ସିଧାରେ ଯାଇଛି, ତା'ର ମାର୍କ ତା ଉପରେ ଆପଣଙ୍କ ତ୍ରିଭୁଜଟା ଟ୍ରାଙ୍ଗଲ୍ଟା ବଙ୍କା ହେଇକି ଅଛି, ତ ଏଇଟା ଏପଟକୁ ଥିଲା ଏମିତି ଗୋଟେ ଷ୍ଟେପ୍ ବୁଲିକି ଏକ କୋଣକୁ ଆସିଲା, ଠିକ୍ ଅଛି, ଏପଟକୁ ଥିଲା ଗୋଟେ ଷ୍ଟେପ୍ ବୁଲିଗଲା ଆଣ୍ଟି କ୍ଲକ୍ ୱାଇଜ୍ ଏପଟକୁ ଆସିଗଲା, ଆଉ ସେମିତି ରହିଲା। ଏଇଟା ଦେଖନ୍ତୁ ଏଇଟା ସେମିତି ଅଛି ଏପଟକୁ ଅଛି, ତ ଗୋଟେ ଷ୍ଟେପ୍ ବୁଲିକି କୁଆଡ଼ିକି ହେଇଯିବ ନା ଏପଟକୁ ହେଇଯିବ, କେଉଁପଟକୁ ଏମିତି ହେଇଯିବ, ଯେଉଁ ଆନ୍ସର୍ଟା ଆସିବ ଏଇ କୋଣକୁ ହେଇଯିବ, ଠିକ୍ ଅଛି, ତ ଦେଖନ୍ତୁ ଆପଣ କେଉଁଟା ଆନ୍ସର୍ ହେବ, ଅପସନ୍ ସିଟା ହିଁ ଆନ୍ସର୍ ହେବ। ଦେଖନ୍ତୁ ସି ସିଟା କ'ଣ ନା, ସି ଯେମିତି ମୁଁ ଆପଣଙ୍କୁ କହିଲି ମେଥଡ଼ଟା ସେଇଭଳିଆ ହିଁ, ଆମେ ଯେମିତି ଦେଖୁଛେ ପୂର୍ବରୁ କମ୍ପେୟାର କରୁଛେ ଆନାଲିଟ କରୁଛେ ଆନାଲାଇଜ୍ କରୁଛେ, ତ ଆନ୍ସର୍ଟା ସେଇ ରେଟ୍ରେ ହିଁ ଆପଣଙ୍କର ସିଟା ହିଁ କରେକ୍ଟ ହେବ। ଠିକ୍ ଅଛି, ତ ଦେଖିବା 12 ନମ୍ବର କୋଶ୍ଚିନ୍ଟା, 12 ନମ୍ବର କୋଶ୍ଚିନ୍ଟା ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଯେଉଁ କହିଛି ସେଇ କୋଶ୍ଚିନ୍ଟା ଆପଣଙ୍କର ରହିଛି, ଠିକ୍ ଅଛି, ତ ଆପଣ ଯଦି ଚାହିଁବେ ଆପଣ ଯଦି କରିପାରିବେ ଆପଣ ମୋତେ ଆନ୍ସର୍ଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ଯଦି ନ କରିପାରୁଛନ୍ତି ବୁଝିପାରୁନାହାନ୍ତି ତ ଆଉ ଥରେ କହିଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ପୁରା ପେନ୍ ପେପରରେ କେମିତି ହେଉଛି ବୁଝିକି କହିଦେବି। ଦେଖନ୍ତୁ ଏଇଟା ପ୍ରୋବ୍ଲେମ୍ ଫିଗର୍ ଅଛି 13 ନମ୍ବର, 13 ନମ୍ବର ପ୍ରୋବ୍ଲେମ୍ ଫିଗର୍ ଦେଖନ୍ତୁ, କମ୍ପେୟାର କରନ୍ତୁ ଫାର୍ଷ୍ଟକୁ ସେକେଣ୍ଡ ୱାନ୍ ସହିତ, ଦେଖନ୍ତୁ ଫାର୍ଷ୍ଟ ୱାନ୍ ସହିତ ଆପଣଙ୍କ ଫାର୍ଷ୍ଟ ୱାନ୍ କେମିତି ରହିଛି, ଏମିତି ରହିଛି, ଏମିତି ଗୋଟେ ଆସିକି ଏମିତି ଏମିତି ହେଇଛି, ତା'ପରେ ଆପଣଙ୍କର ଏମିତି ହେଇଛି, ଏମିତି ଯାଇକି ଏମିତି ଗୋଟେ ହେଇଛି, ସେଇଟା କ'ଣ ହେଇଛି ନା, ସେଇଟା ଆପଣଙ୍କର ବୁଲି ଯାଇଛି, ବୁଲି ଯାଇଛି, ଆଉ ଏଇ ଯେଉଁ ନାଡ଼ଟା ଆପଣଙ୍କର ଥିଲା, ଠିକ୍ ଅଛି, ଆପଣ ଏତିକି ଦେଖନ୍ତୁ, ମୁଁ ଆପଣଙ୍କ ଯଦି କହିବେ ଆପଣଙ୍କ ନେକ୍ସଟ ଟାଇମ୍ ପେନ୍ ପେପର୍ ଆପଣଙ୍କ କରି ପୁରା ଡିଟେଲ୍ସ ମେଥଡ଼ ଦେଖାଇଦେବି, ତ ଆପଣ କନଫ୍ୟୁଜ୍, ମୁଁ ପୁରା ସିଓର ଯେ ଆପଣ କନଫ୍ୟୁଜ୍ ହେଇଯାଉଥିବେ, ତ ଆପଣ ଯଦି ଚାହୁଁଛନ୍ତି ଆପଣ ଏ ଭିଡ଼ିଓ ଆପ୍ରେ ମୁଁ ଭିଡ଼ିଓ ବନାଏ, ଆପଣ ଦେଖିବାକୁ ଚାହାନ୍ତି ଆଉ ଆପଣ ଭଲ ସ୍କୋର କରିବାକୁ ଚାହାନ୍ତି SSC ରେଲୱେ କି ଆପଣ CT BED ଯେକୌଣସି ଏକ୍ଜାମ୍ରେ, ତ ଆପଣ ଯଦି କମେଣ୍ଟରେ କୁହନ୍ତି ଆପଣଙ୍କ ପାଇଁ ମୁଁ ନେବି, ଯେମିତି ହେଲେ ନିଶ୍ଚିନ୍ତ ଭାବରେ ପେନ୍ ପେପର୍ ଆଣିବି, ଆଉ ଏଇ ଯେଉଁ ଆପଣଙ୍କୁ କଷ୍ଟ ଲାଗୁଛି ଏଇଟା ଆପଣ କେମିତି ଇଜିଲି କରିପାରିବେ, ସମସ୍ତଙ୍କଠୁ ଆଗକୁ ହେଇପାରିବେ, ଆପଣଙ୍କୁ ଏଇ ଭିଡ଼ିଓ ଭିଡ଼ିଓ କରିକି ମୁଁ ଆପଣଙ୍କୁ ଫ୍ରି ଟ୍ୟୁଟୋରିଆଲରେ ଆପଣଙ୍କୁ ପୁରା କ୍ଲିୟର କରିଦେବି ସବୁ ଜିନିଷରେ, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଆଉ ଯଦି ଆପଣଙ୍କୁ ମେଥଡ଼ଟି ଭଲ ଲାଗିଲାନି, ଆପଣ ମନ ମନ ରାଗୁଛନ୍ତି, ତ ସେମିତି ରାଗନ୍ତୁ ନାହିଁ, ତ ଆପଣ ଗୋଟେ କମେଣ୍ଟ କରିଦେଲେ ମୋତେ ଟିକିଏ ଏନକରେଜମେଣ୍ଟ ମିଳିବ, ନାଇଁ ପିଲାମାନେ ଦେଖୁଛନ୍ତି, ତ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଭଲରେ ସେ ମେଥଡ଼କୁ ଆପଣଙ୍କୁ ବୁଝାଇବି, ଠିକ୍ ଅଛି, ତ ସେ ପର୍ଯ୍ୟନ୍ତ ରଖନ୍ତୁ, ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।